ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏଇ ନୂତନ ଅଧ୍ୟାୟରେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣଙ୍କୁ ମୁଁ ଏକ ନୂତନ ବିଷୟରେ ଅବଗତ କରିବାକୁ ଯାଉଛି। ବାୟୁର୍ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆଜ୍ଞା, ଏହା ଗୀତାର ଏକାଦଶ ଅଧ୍ୟାୟରେ ଏକ ଶ୍ଲୋକ ଅଟେ। ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଛନ୍ତି, ସେତେବେଳେ ତାଙ୍କରି ମଧ୍ୟରେ ସବୁ କିଛି ସେ ଦେଖିପାରିଛନ୍ତି। ସିଏ ହିଁ ବାୟୁ, ଯମ, ସିଏ ବି ଯମ, ଅଗ୍ନି, ବରୁଣ, ପ୍ରଜାପତି ଏବଂ ପ୍ରପିତାମହ। ତେଣୁ ସେ ତାଙ୍କୁ ବାରମ୍ବାର ନମସ୍କାର କରିଛନ୍ତି, ପୁନଶ୍ଚ ନମସ୍କାର କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ସର୍ବପ୍ରଥମେ କର୍ମକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ ଆଜ୍ଞା। ତାପରେ କୁହନ୍ତୁ, ହେ ବିଶ୍ୱପିତା, ହେ ଜଗତଗୁରୁ, ଆପଣ ହିଁ ଏ କର୍ମ ମୋତେ ଦେଇଛନ୍ତି, ଆପଣ ହିଁ କର୍ମଦାତା। ତେଣୁ ଏ କର୍ମ କରିବା ପୂର୍ବରୁ ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛି ଆଜ୍ଞା। ପୁଣି କର୍ମ ସମାପ୍ତି ପରେ ତାଙ୍କୁ ଜଣାନ୍ତୁ, ଆଜିର କର୍ମ ସମ୍ପାଦନ ହେଇଛି, ହେ ପ୍ରଭୁ, ଆଜିର କର୍ମ ଆପଣଙ୍କ ଦ୍ୱାରା ଥିଲା। ଏଇ କର୍ମରେ ସୁଖ ଦୁଃଖ, ମାନ ଅପମାନ ସବୁ ଆପଣ ହିଁ ଦେଇଛନ୍ତି। ତେଣୁ ଏ କର୍ମ ଆପଣ ସମ୍ପାଦନ କରିଛନ୍ତି, ଆପଣଙ୍କ ଦ୍ୱାରା ସମ୍ପାଦନ ହେଇଛି। ତେଣୁ ଆପଣଙ୍କୁ ପୁନର୍ବାର ମୁଁ ନମସ୍କାର କରୁଛି। ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ, ଜଗତର କଲ୍ୟାଣ ହେଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।